ଜୟନ୍ତୀ ପଦ୍ମାଳୟା ସାହୁ। କେଉଁ କେଉଁ ଉପରେ ଆଜି ପ୍ରୋଗ୍ରାମ୍ ହେଇଥିଲା? ଆଜି ଆମର ମାଲିଗାଁ ପଞ୍ଚାୟତର କିଶୋରୀ ମେଳା ଆଜି ଉତ୍ସବ ପାଳନ କରାହେଇଥିଲା। ସେଇଠି 10ରୁ 19 ବର୍ଷର ଯେଉଁମାନେ ବାଳିକା ଅଛନ୍ତି, ସେଇମାନେ ସେମାନଙ୍କର ଡ୍ୟାନ୍ସ କମ୍ପିଟିସନ୍, ତାପରେ ଡିବେଟ୍ କମ୍ପିଟିସନ୍, ସଙ୍ଗ୍ କମ୍ପିଟିସନ୍ ସବୁ ହେଇଥିଲା। ଆଉ ସେମାନଙ୍କର ଓଜନ, ଉଚ୍ଚତା ଆଉ ସେମାନଙ୍କର ହିମୋଗ୍ଲୋବିନ୍ ସବୁ ଟେଷ୍ଟ ବି କରାହେଇଥିଲା। ଆଉ ମେଡ଼ିକାଲ ଷ୍ଟାଫ୍ ସବୁ ବୁଝାଇଥିଲେ ଏବଂ ଅନ୍ୟ ସଂସ୍ଥାର ସମସ୍ତେ ଆସିକି ଆମେ 10ରୁ ମାନେ ଗାର୍ଲ ଚାଇଲ୍ଡମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ସାର୍ମାନେ ବୁଝେଇଥିଲେ। ଶକ୍ତି ଏନ୍ଜିଓର ସାର୍ମାନେ ଆସିକି ମଧ୍ୟ ଆମର ଯେଉଁମାନେ ବାଲ୍ୟ ବିବାହ, ସେଇଟାକୁ ମଧ୍ୟ କେମିତି ରୋକିପାରିବା ଆଉ ଗାଁମାନଙ୍କରେ ଯେଉଁ ଅଧିକାଂଶରେ ବାଲ୍ୟ ବିବାହ ହେଉଛି, ତାଗୁଡ଼ାକୁ ସେଗୁଡ଼ାକୁ ଆମେ କେମିତି ବନ୍ଦ କରିପାରିବା ଆଉ 19 ବର୍ଷରୁ କମ୍ ବାଳିକା କିମ୍ବା 21 ବର୍ଷରୁ କମ୍ ବାଳକମାନେ କେମିତି ବାଲ୍ୟ ବିବାହ କରିବେ ନାହିଁ, ସେ ବିଷୟରେ ଗାଁରେ ଗୋଟେ ଆନ୍ଦୋଳନ ମାନେ ସଚେତନା ସୃଷ୍ଟି କରିବା, ସେ ବିଷୟରେ ବୁଝାଇଥିଲେ। ଆଉ ସେମାନଙ୍କର ବହୁତ ଗୁଡ଼ାଏ ପ୍ରତିଯୋଗିତାରେ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଆଜି ମାଲିଗାଁ ପଞ୍ଚାୟତର ଏ କାର୍ଯ୍ୟକ୍ରମଟା ରହିଥିଲା। ହଁ, ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଜେମାଦେଇ ପେଣ୍ଟ ପିଏସି। ଆଜି ଆଜି ପଞ୍ଚାୟତ ମାନେ ମାଲିଗାଁ ପଞ୍ଚାୟତ ତରଫରୁ କିଶୋରୀ ମେଳା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କିଶୋରୀ ମେଳାରେ ମୁଁ ଆଜି ଏଠି ଯୋଗ ଦେଉଛି। ମୋତେ ନିମନ୍ତ୍ରଣ କରାହେଇଥିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇଟା କିଶୋରୀମାନଙ୍କର, ମୁଖ୍ୟତଃ କିଶୋରୀ ବାଳିକାମାନଙ୍କର ଏଜ୍, କେଉଁ ଏଜ୍ରେ କିଶୋରୀ ବାଳିକା କୁହାଯାଉଛି, ସେମାନେ କେଉଁ କେଉଁ ବିଷୟ ନେଇକି ସେମାନେ ଜାଗ୍ରତ ହେବେ, ମାନେ ଅପକମିଂ ଡେ ମାନଙ୍କରେ ତାଙ୍କର ଦୈନନ୍ଦିନ ଜୀବନରେ କେଉଁ କେଉଁ ବିଷୟ ପ୍ରତି ସେମାନେ ଜାଗ୍ରତ ରହିବେ, ସଜାଗ ରହିବେ, ସେଇ ସବୁ ବିଷୟ ପ୍ରତି ତାଙ୍କୁ ସବୁ କୁହାହେଲା। ତାଙ୍କର ବିଏମ୍ଆଇ, ହେଲ୍ଥ ଚେକଅପ୍ କରାହେଲା ଆଉ ତାଙ୍କର ଇଭେଣ୍ଟସ୍ ଯେଉଁ ବକ୍ତୃତା ଦିଆଗଲା, ଡ୍ରଇଂ କମ୍ପିଟିସନ୍ କରାହେଲା, ସଙ୍ଗ୍ କମ୍ପିଟିସନ୍ କରାହେଲା, ମ୍ୟୁଜିକାଲ୍ ଚେୟାର କମ୍ପିଟିସନ୍ କରାହେଲା। ପିଲାମାନଙ୍କୁ ଗୋଟେ ଉତ୍ସାହଜନିତ ଗୋଟେ ପ୍ରୋଗ୍ରାମ୍ ଏଠି ମାନେ ଅନୁଷ୍ଠିତ ହେଇଗଲା ଆଜି।